ଗାଈ ଓ ବାଘ କଥା। ଏମିତି ଦୁଇ ଜଣ ଯାକ ମା ଛେଅଣ୍ଡ ହୋଇ ବୁଲୁଥାନ୍ତି। ଦିନେ ମଶାଣି ଭୂଇଁରେ ଗୋଟିଏ ମୃତପିଣ୍ଡ ଦାହ ହେଉଥିଲା। ଏ ଦୁହେଁ ବୁଲି ସେଇଠିକି ଗଲେ। ଦେଖିଲେ ଖୁବ୍ ଅଗ୍ନି ଜଳୁଛି। ସେଇଠୁ ବାଛୁରୀ କହିଲା, ମୋ ମା ତ ନାହିଁ, ମୁଁ ଥାଇ କ'ଣ କରିବି? ଏହା କହି ସେ ମଧ୍ୟ ନିଆଁକୁ ଡେଇଁ ପଡ଼ିଲା। ତାପରେ ତା ସଙ୍ଗାତ ବାଘ କହିଲା, ମୋର ମଧ୍ୟ ଆଉ କିଏ ଅଛି? ସଙ୍ଗାତ ସାଙ୍ଗରେ ଥିଲି, ସେ ନିଆଁରେ ଡେଇଁ ପଡ଼ିଲେ, ମୋତେ ଏକା କରି ଚାଲିଗଲେ କହି ସେ ବହୁତ ଜୋରରେ କାନ୍ଦି କାନ୍ଦି ସେ ନିଆଁକୁ ଡେଇଁ ଦେଲା। ଦୁହେଁ ଯାକ ପୋଡ଼ି ମରିଗଲେ। ରାତି ବେଳ ଈଶ୍ୱର ଓ ପାର୍ବତୀ ଆକାଶରେ ଭ୍ରମଣ କରୁଥାନ୍ତି। ଦୁହେଁ ଯାକ ସେ ଶବଦାହକୁ ଦେଖିଲେ। ପାର୍ବତୀ କହିଲେ, ଈଶ୍ୱର, ତୁମେ ସଂସାର ଜୀବର କର୍ତ୍ତା, ଚାଲ ଦେଖିବା ଏ କ'ଣ ହେଉଛି। ଦୁହେଁ ଯାକ ଅଗ୍ନି ପାଖକୁ ଗଲେ। ଅଗ୍ନି ପାଖରେ ଯାଇ ପାର୍ବତୀ ଈଶ୍ୱରଙ୍କୁ କହିଲେ, ସ୍ୱାମୀ, ଏ ଅଗ୍ନିରେ ମୃତପିଣ୍ଡ ଦହିର୍ଜ ହେଉଛି, ଜୀବନ୍ତ ପିଣ୍ଡ ମଧ୍ୟ ଦହିର୍ଜ ହେଉଛି। ଈଶ୍ୱର ସବୁ ଜାଣି ମଧ୍ୟ ଅଜଣା ହୋଇ କହିଲେ, କେମିତି? ପାର୍ବତୀ କହିଲେ, ତୁମେ ସଂସାର କର୍ତ୍ତା, ତୁମେ କ'ଣ ଜାଣିନାହଁ? ଏହା କହି ପାର୍ବତୀ ସେହି ବାଘ ଓ ଗାଈର କଥା କହିଲେ। ସେ ଦୁଇ ଛୁଆ ଅଗ୍ନିରେ ପଡ଼ି ଦହିର୍ଜ ହେଉଛନ୍ତି। ତୁମ୍ଭେ ତାଙ୍କୁ ଜୀବଦାନ ଦିଅ। ଈଶ୍ୱର କହିଲେ, ଏହା ସୃଷ୍ଟି ବିରୁଦ୍ଧ, ମୁଁ ଜୀବଦାନ ଦେଇପାରିବି ନାହିଁ। ପାର୍ବତୀ ମାନିଲେ ନାହିଁ। ତାପରେ ଈଶ୍ୱର ମୃତ ସଞ୍ଜୀବନୀ ମନ୍ତ୍ର ପଢ଼ି ସେ ଦୁଇ ସଙ୍ଗାତଙ୍କୁ ଅପୂର୍ବ ସୁନ୍ଦର ଯୁବା ପୁରୁଷ କରି ସେହି ଅଗ୍ନିରୁ ବାହାର କଲେ। ସେଇଠୁ ପାର୍ବତୀ କହିଲେ, ଏହାଙ୍କୁ ବର ଦିଅ। ଈଶ୍ୱର କହିଲେ, ଏ ଦୁହିଁଙ୍କୁ ଦୁଇଟି ଧନୁଶର ଦେଉଛି ଯେ ୟାଙ୍କୁ ଜଗତରେ କେହି ମାରିପାରିବେ ନାହିଁ କି ଜିଣି ପାରିବେ ନାହିଁ। ଯିଏ ଧନୁଶରକୁ ନେଇ ପୋଡ଼ି କରି କଳା କରି ପକାଇବ, ତେବେ ଏ ଦୁହେଁ ମରିଯିବେ, ତା ନହେଲେ ଏମାନଙ୍କୁ ସହଜରେ ମାରିବେ ନାହିଁ। ଏହା କହି ସେ ଦୁହିଁଙ୍କୁ ଦୁଇଟି ଧନୁଶର ଦେଇ ଈଶ୍ୱର ପାର୍ବତୀ ଚାଲିଗଲେ। ଏ ଦୁହେଁ ଦୁଇ ଭାଇ ହେଲେ। ଏ ଦୁହେଁ ଗୋଟିଏ ରାଜ୍ୟରେ ପହଞ୍ଚିଲେ ଓ କିଛି କାମ ଖୋଜିଲେ। ଭାଗ 3 ପାଇଁ ଅପେକ୍ଷା କର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।